Friends, welcome to my YouTube channel. ମୁଁ ଜଗମୋହନ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନୋ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବୈଶ୍ୱିକ ମହାମାରୀ ୱାର୍ଲଡ ପାଣ୍ଡାମିକ୍ କରୋନା ଭାଇରସ୍ ଦ୍ୱାରା ସାବନ ସମଗ୍ର ବିଶ୍ୱ ଭୟଭୀତ ଥିବା ସମୟରେ ଆମ ପାଖକୁ ଏମିତି କିଛି ଖବର ଆସିକି ପହଞ୍ଚିଛି, ଯାହାଦ୍ୱାରା କି ଆମେ ଚିନ୍ତିତ ହୋଇଛେ। ସେଇଟା ହେଉଛି ଇଣ୍ଡିଆ ଏବଂ ଚାଇନାର ବିଏସ୍ଏଫ୍ ଯବାନମାନଙ୍କ ମଧ୍ୟରେ ହୋଇଥିବା କ୍ଲାସେସ୍ ବିଷୟରେ। ଏବଂ ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ, କାରଣ ଏଇଟାକୁ ପୁରା ଇଣ୍ଟରନ୍ୟାସନାଲ ମିଡ଼ିଆ ବି ଫଲୋ କରି ଆସୁଛି। ଆଶା କରୁଛି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ତାହାର କିଛି ପ୍ରମାଣ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା, ସେ ସିଚୁଏସନ୍ ବିଷୟରେ କଥା ହେବା ଏବଂ ସେ ଜୋଗ୍ରାଫିକାଲ ଲୋକେସନ୍ ବିଷୟରେ ବି କଥା ହେବା, କେଉଁ କେଉଁ ଜାଗା ସେଇଟା ଥିଲା ଆଉ ସେ ଜାଗା କେମିତି ପରିସ୍ଥିତିରେ ଏମିତି ଗୋଟେ କ୍ଲାସେସ୍ ହେଇଛି, ଆଉ ଇତିହାସକୁ ବି ଟିକେ ନଜରକୁ ଆଣିବା। ଏବଂ ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ, ବହୁତ କିଛି ଶିଖିବାକୁ ମିଳିବ, ବହୁତ ଇଣ୍ଟରେଷ୍ଟିଂ ରହିବ ଏ ଭିଡ଼ିଓ। ଆଶା କରୁଛି ଆପଣମାନେ ପୁରା ଶେଷ ଯାଏଁ ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ please friends, subscribe to my channel. Friends, India ତରଫରୁ ଅଫିସିଆଲି କନଫର୍ମେସନ୍ ଆସିଯାଇଛି ଯେ ଯେଉଁ ଜିଓଗ୍ରାଫିକାଲ ଲୋକେସନ୍ ଥିଲା, ସେଇଟା ହେଉଛି ନାକୁଲା ପାସ୍। ସିକିମରେ ଅବସ୍ଥିତ ନାକୁଲା ପାସ୍ଠାରେ ଏଇ ଇନସିଡେଣ୍ଟ ହେଇଛି ଏବଂ ଫିଜିକାଲି ଧସ୍ତାଧସ୍ତି ହେଇଛନ୍ତି ଇଣ୍ଡିଆନ୍ ଚାଇନିଜ୍ ଏବଂ ଇଣ୍ଡିଆର ବିଏସ୍ଏଫ୍ ଯବାନମାନଙ୍କ ମଧ୍ୟରେ। ଟୋଟାଲ 150 ସୋଲଜର ଏଥିରେ ଇନଭଲ୍ଭ ଅଛନ୍ତି ଏ ଇନସିଡେଣ୍ଟରେ। ଏବଂ ଯେଉଁ ରିପୋର୍ଟ ବାହାରିକି ଆସିଛି, ସେଥିରେ 11 ଚାଇନିଜ୍ ସୋଲଜର ଆହତ ହୋଇଛନ୍ତି ଏବଂ କେବଳ ଚାରି ଜଣ ଇଣ୍ଡିଆନ୍ ସୋଲଜର ଆହତ ହେବାର ଖବର ଶୁଣିବାକୁ ମିଳିଛି। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଲୋକେସନ୍ ବିଷୟରେ। ଲୋକେସନ୍ ହେଉଛି ନର୍ଦର୍ନ ସିକିମ୍ ଆଉ ଏଠାର ନାକୁଲା ପାସ୍ ଅବସ୍ଥିତ। ଏବଂ ନାକୁଲା ପାସ୍ର ହାଇଟ୍ ହେଉଛି ସମୁଦ୍ର ପତନ ଠାରୁ 5229 ମିଟର ଉଚ୍ଚରେ ନାକୁଲା ପାସ୍ ଅବସ୍ଥିତ, ଯେଉଁଟାକି ତିବ୍ବତର ବର୍ଡ଼ର ବି ଆପଣମାନେ ଦେଖିପାରୁଥିବେ। ପୁରା ଡିଟେଲ୍ସରେ ଏହି ଲୋକେସନ୍ ଯଦି ଆମେ ଦେଖିବା, ମୁଁ ଜୁମ୍ କରୁଛି ଏଇ ଭିଡ଼ିଓଟିକୁ, ତେବେ ଆପଣ ଦେଖିବାକୁ ପାଇବେ ଏହି ଏରିଆର ଚାଇନିଜ୍ ସାଇଡ଼୍ରେ କୌଣସି ପାହାଡ଼ ଆପଣ ଦେଖିବାକୁ ପାଉନାହାନ୍ତି ଏବଂ ବହୁତ ଜାଗା ପ୍ଲେନ୍ ଅଛି। କିନ୍ତୁ ଯଦି ଆମେ ଆମ ଇଣ୍ଡିଆ ସାଇଡ଼୍ର ଦେଖିବା, ତ ବହୁତ ବରଫ ଆଚ୍ଛାଦିତ ପାହାଡ଼ ଦେଖିବାକୁ ମିଳୁଛି। ଏଇଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଏବଂ ଡେଞ୍ଜରିୟସ୍ ଲୋକେସନରେ ଭାରତର ଯବାନମାନଙ୍କୁ ପହରା ଦେବାକୁ ପଡ଼ୁଛି। ଏବଂ ଆମର ଦେଶର ସୁରକ୍ଷା ପାଇଁ, କେବଳ ଆମର ସୁରକ୍ଷା ପାଇଁ ଭାରତର ଯବାନମାନେ ଏଠାରେ ଦିନ ରାତି ପହରା ଦେଉଛନ୍ତି। ଫ୍ରେଣ୍ଡସ୍, କେବେ କେବେ ଯଦି ଇଣ୍ଡିଆନ୍ ସୋଲଜର ମାନେ କୌଣସି ପୋଷ୍ଟକୁ ଛାଡ଼ୁଛନ୍ତି, କୌଣସି ପୋଷ୍ଟକୁ ଖାଲି କରୁଛନ୍ତି, ତ ଏଇ ସବୁର ସୁଯୋଗ ନେଇ ଚାଇନିଜ୍ ସୋଲଜର ମାନେ ସବୁ ଜାଗାକୁ ଅକ୍ତିଆର କରିଦେବାକୁ ସେଇ ସବୁ ଜାଗାକୁ ପ୍ରୟାସ କରି ଆସିଛନ୍ତି। ଏବଂ ଏମିତି ଦେଖିବାକୁ ଗଲେ ସିକିମ୍ ସମ୍ପୂର୍ଣ୍ଣ ଭାବରେ ଆମ ଭାରତର, କିନ୍ତୁ ଏଇସବୁ ସୁଯୋଗର ଫାଇଦା ନେଇ ଚାଇନିଜ୍ ସୋଲଜର ମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରି ଆସିଛନ୍ତି। ଆପଣ ଇତିହାସ ଖୋଜିଲେ ବି ଏଇଭଳି ସିଚୁଏସନ୍ ସବୁ ଆପଣ ଜାଣିବାକୁ ପାଇବେ। ତ ଏହାପରେ ଇଣ୍ଡିଆନ୍ ସୋଲଜର ଆସିକି ସେମାନଙ୍କୁ ଘଉଡ଼ଉଛି। ଏଇଭଳି ଭାବରେ ଗୋଟେ ସିଚୁଏସନ୍, ସେ ଜାଗାରେ ଗୋଟେ ଟେନ୍ସ ସିଚୁଏସନ୍ ସଦାବେଳେ ଲାଗି ରହିଅଛି। ଆଉ ଗୋଟେ ସେନ୍ସିଟିଭ୍ ଏରିଆ ଜୋଗ୍ରାଫିକାଲ ଲୋକେସନ୍ ବିଷୟରେ ଯଦି ଆମେ ସିକିମ୍ର କଥା ହେବା, ସେଇଟା ହେଉଛି ନାଥୁଲା ପାସ୍। ଆପଣ ଟିକେ କନଫ୍ୟୁଜ୍ ହୁଅନ୍ତୁନି, କାରଣ ସେଇଟା ଥିଲା ନାକୁଲା ପାସ୍ ଏବଂ ଏଇଟା ହେଉଛି ନାଥୁଲା ପାସ୍। ତ ଏଇ ଜାଗାଟା ଆମ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଯଦି ବି ଯେବେ କୈଳାସ ମାନସରୋବରର ଯାତ୍ରା ଆରମ୍ଭ ହୁଏ ଏବଂ ଏଇ ରାସ୍ତା ଦେଇକି ଆମର ଯାତ୍ରୀମାନଙ୍କୁ ଯିବା ପାଇଁ ପଡ଼ିଥାଏ ଏବଂ ଚାଇନାକୁ ଯିବାକୁ ପଡ଼ିଥାଏ କୈଳାସ ମାନସରୋବର ଯାତ୍ରା ପାଇଁ। ତ ଆସନ୍ତୁ, ଏଇ ଜିଓଗ୍ରାଫିକାଲ ଲୋକେସନରେ ଆମ ଇଣ୍ଡିଆ ଏବଂ ଚାଇନିଜ୍ ଆର୍ମି ଭିତରେ ହୋଇଥିବା କିଛି ଘଟଣା ବିଷୟରେ କଥା ହେବା। ଏଇ ଜିଓଗ୍ରାଫିକାଲ ଲୋକେସନରେ ଗୋଟେ ବହୁତ ବଡ଼ ୱାର୍ ହେଇଥିଲା, ଯାହାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବଂ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ୱାର୍ ବୋଲି ଡିକ୍ଲେୟାର ଅବଶ୍ୟ କରିନାହିଁ, କିନ୍ତୁ ଗୋଟେ କ୍ଲାସେସ୍ର ନାଁ ଦେଇଛି, ଏମିତି ଧସ୍ତାଧସ୍ତିର ନାଁ ଦେଇଛି। କିନ୍ତୁ ଏଠାରେ ଗୋଟେ ବହୁତ ବଡ଼ ଯୁଦ୍ଧ ଆମେ କହିପାରିବା ଏବଂ ଏଥିରେ ବହୁତ ଲୋକ ଆମର ଶହୀଦ ହେଇଥିଲେ। ଏଇଟା ହେଉଛି 1967ର ଇଣ୍ଡିଆନ୍ ଚାଇନିଜ୍ ୱାର୍ ବିଷୟରେ ଆମେ କଥା ହେବା ଏବେ। 11 ସେପ୍ଟେମ୍ବର 1967ରେ ନାଥୁଲା ପାସ୍କୁ ବହୁତ ଚାଇନିଜ୍ ସୋଲଜର ଆସିଯାଇଥିଲେ ଏବଂ ଏହାପରେ ଇଣ୍ଡିଆନ୍ ସୋଲଜର ମାନେ ଫାୟାରିଂ ଆରମ୍ଭ କରିଦେଇଥିଲେ। ଏବଂ ଏହି ୱାର୍ରେ 88 ଇଣ୍ଡିଆନ୍ ସୋଲଜର ମାନେ ଶହୀଦ ହେଇଥିଲେ ଆମର ଏବଂ 163 ଯବାନ ଇଞ୍ଜର୍ଡ ହୋଇଥିଲେ। ଏବଂ ଚାଇନା ସାଇଡ଼ରୁ ଆମେ ଯଦି ଦେଖିବା, 340 ଚାଇନିଜ୍ ସୋଲଜର ଏଥିରେ ମରିଥିଲେ ଏବଂ 450 ଚାଇନିଜ୍ ସୋଲଜର ଗମ୍ଭୀର ଭାବରେ ଆହତ ହୋଇଥିଲେ ଏହି ଯୁଦ୍ଧରେ। ଏହାକୁ ଆମେ କହିଥାଉ Indian China 1967 war, ଯେଉଁଥିରେ ସିଧା ସିଧା ଇଣ୍ଡିଆର ଜିତ୍ ହେଇଥିଲା। କିନ୍ତୁ ଇଣ୍ଡିଆ ଭୁଲି ଯାଇଛି ସେଇଭଳି ଗୋଟେ ଯୁଦ୍ଧକୁ ଏବଂ ଏହାକୁ ଗୋଟେ ଫରଗେଟେନ୍ ୱାର୍ ବୋଲି ବହୁତ ଇତିହାସବିତ୍ ମାନେ କହନ୍ତି। ଏଇ ଯୁଦ୍ଧକୁ ଗୋଟେ କ୍ଲାସେସ୍ର ନାଁ ଦିଆଯାଇଛି, କିନ୍ତୁ ଏ ଯୁଦ୍ଧରେ ଆମର ବିଜୟ ହେଇଥିଲା ଏବଂ ସେମାନଙ୍କୁ ଘଉଡ଼ାଇବାରେ ଆମ ଭାରତୀୟ ସୈନିକମାନେ ସଫଳ ହୋଇଥିଲେ ଏବଂ ତାଙ୍କର ଧଜ୍ଜିଆ ଉଡ଼େଇ ଦେଇଥିଲେ। ଏହି ୱାର୍କୁ ନେଇକି ଗୋଟେ ବହି ବି ଲେଖା ହେଇଛି, ଗୋଟେ ସୁନ୍ଦର ବହି ବି। ଆଉ ଆପଣ ଜାଣିବାକୁ ପାଇବେ Watershed 1967, India's Forgotten Victory over China। ଆଉ ଏ ବହିର ରେଟିଂ ବି ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଏ ବହିକି କିଣିକି ବି ପଢ଼ିପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଜାଣିବା, ଏଇଭଳି ଗୋଟେ ବୈଶ୍ୱିକ ମହାମାରୀ ପାଣ୍ଡାମିକ ସମୟରେ ଚାଇନା ଏଇଭଳି ଭାବରେ ତା ଉପରେ ବହୁତ ଆଲିଗେସନ ଆସୁଥିବା ସମୟରେ ବି, ପ୍ରେସରରେ ଥିବା ସମୟରେ ବି ସେ କୋଉଭଳି ଭାବରେ ଏମିତି ସାହସ କରିପାରୁଛି ଏବଂ ଆମ ଇଣ୍ଡିଆ ଉପରେ ଏଇଭଳି ଗୋଟେ ଆଟାକର ଚାନ୍ସେସ୍ ଆସୁଛି? ତ ଏଇଭଳି ସିଚୁଏସନ୍ କ'ଣ ପାଇଁ କ୍ରିଏଟ୍ ହେଇଛି, ତା ବିଷୟରେ ବି ଆମେ କଥା ହେବା, ଆମର ଟିକେ ଗେଜ୍ କରିବା। ତ ସେସବୁ ସିଚୁଏସନ୍ ଆମେ ଦେଖିଲେ, ବର୍ତ୍ତମାନ କ୍ୱାଡ୍ କଣ୍ଟ୍ରି କଥା ହେବା। କ୍ୱାଡ୍ କଣ୍ଟ୍ରିରେ ଆମର ରହୁଛନ୍ତି India, Australia, Japan and America. ଇଏ ଗୋଟେ କ୍ୱାଡ୍ କଣ୍ଟ୍ରିର ଗୋଟେ ସମାବେଶ ଏବଂ ଏଇଟା ଚାରିଟା କଣ୍ଟ୍ରିକି ନେଇକି ଆମର କ୍ୱାଡ୍ କଣ୍ଟ୍ରି କୁହାଯାଉଛି। ତ ଏଇ କ୍ୱାଡ୍ କଣ୍ଟ୍ରିରେ ଅଷ୍ଟ୍ରେଲିଆ ଏବଂ ଆମେରିକା ରୀତିମତ ଭାବରେ ଏଇ ପାଣ୍ଡାମିକର ଆଉଟବ୍ରେକ୍ ପାଇଁ, ଏ କରୋନା ଭାଇରସ ପାଇଁ ସଦାବେଳେ ଦାୟୀ କରି ଆସିଛି ଆମେରିକା ଏବଂ ଅଷ୍ଟ୍ରେଲିଆ ଚାଇନାକୁ। କିନ୍ତୁ ଜାପାନ ଏବଂ ଇଣ୍ଡିଆ ଏଥିନେଇ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି, ଚାଇନାକୁ ବ୍ଲେମ୍ କରିନାହାନ୍ତି। ତ ଏସବୁର ସୁଯୋଗ ନେଇ ସେ ଚିନ୍ତା କରୁଛି ଚାଇନା ଯେ ଏଇଭଳି ସିଚୁଏସନରେ କ୍ୱାଡ୍ କଣ୍ଟ୍ରି ତରଫରୁ, ଇଣ୍ଡିଆ ଏବଂ ଜାପାନ ତରଫରୁ କୌଣସି ରିପ୍ଲାଏ ଆସିନି, ତା ଅର୍ଥ ଏମାନେ ବହୁତ ଦୁର୍ବଳ ଏ ଦେଶ ଗୁଡ଼ିକ। ତ ଏଇ ସିଚୁଏସନରେ ଆଗ୍ରେସିଭ ନେଚରରେ ଚାଇନାର ତାଙ୍କ ପଲିସି ଅନୁଯାୟୀ ସେ ଆଟାକ୍ କରୁଛି। କାରଣ 8 ତାରିଖରେ ଯଦି ଆମେ ଦେଖିବା, ସାନକାକୁ ଆଇସଲ୍ୟାଣ୍ଡ ଯୋଉଟା ରହିଛି ଜାପାନରେ, ସେଇଟା ତା ଉପରେ ବି କବ୍ଜା ନେବା ପାଇଁ ଚେଷ୍ଟା କରିଛି। ତାର ଡକୟାର୍ଡ ଏବଂ ତାର ବୁଡ଼ା ଜାହାଜକୁ ନେଇକି ସେଠାରେ ଲୋକେସନରେ, ସେଇ ପ୍ରପର ଲୋକେସନରେ ନେଇକି ଅବସ୍ଥାପିତ କରିଛି ଚାଇନା। ଏବଂ ଠିକ 2 ଦିନ ପରେ 10 ତାରିଖରେ ଏଇ ସବୁ ଘଟଣା ଆମର ଶୁଣିବାକୁ ମିଳିଥିଲା ଏଇ ନାକୁଲା ପାସ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ସବୁ ସିଚୁଏସନରେ ମୁଁ କହିବି, ଆମ ଭାରତ ସରକାର ବି ବ୍ଲେମ୍ କରୁ ଚାଇନାକୁ ଏଇ କରୋନା ଭାଇରସ ପାଇଁ, କାରଣ କରୋନା ଭାଇରସ ହିଁ ମଞ୍ଜି ହେଉଛି ଚାଇନା। ତ ଏଇସବୁ ବିଷୟରେ ଆମର ବିନା ବ୍ଲେମରେ ସେ ଭାବୁଛି ଭାରତ ବହୁତ ଦୁର୍ବଳ ବୋଲି। ଆଉ ଏଇଭଳି ସିଚୁଏସନରେ ସେ ଭାରତ ଉପରେ ପ୍ରେସର ପକେଇ ଏମିତି ଯୁଦ୍ଧ ପରିସ୍ଥିତି କ୍ରିଏଟ୍ କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ କିଛି ଜାଣିବାକୁ ବି ପାଇଥିବେ। ତ ଏଇଭଳି ଭାବରେ ନଲେଜେବଲ୍ ଆଉ ଇନଫର୍ମେସନ୍ ବାଲା ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Till then, signing out, Jagmohan. Thank you for watching my video.